ପାରାଦୀପ ବନ୍ଦରର ସର୍ବପୁରାତନ ଶ୍ରମିକ ସଂଗଠନ ଭାରତୀୟ ବନ୍ଦର ମଜଦୁର ସଂଘର ସାଧାରଣ ସମ୍ପାଦକ ଭାବେ ନୂତନ କରି ପାରାଦୀପ ବନ୍ଦରର କର୍ମଚାରୀ ଶ୍ରୀକାନ୍ତ ରାୟଙ୍କୁ ନିଯୁକ୍ତି ମିଳିଛି। କରୋନା ମହାମାରୀକୁ ନେଇ ସବୁଆଡ଼େ କଟକଣା ଥିବା ହେତୁ ବୈଠକ ଡାକିବା ସମ୍ଭବ ହୋଇନଥିଲା। ଏବେ ସଂଘର ଅନ୍ୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ଉପସ୍ଥିତିରେ ଶ୍ରୀକାନ୍ତ ରାୟଙ୍କୁ ନିଯୁକ୍ତି ମିଳିଛି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି ସଂଘର ସଭାପତି ରାକେଶ ପଟ୍ଟନାୟକ। ଆଜି ଗୋଟେ ନୂତନ ଯୋଜନା ପରିବର୍ତ୍ତନ, ତେଣୁ ଏ ପରିବର୍ତ୍ତନକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଭାରତୀୟ ମଜଦୁର ସଂଘ ତରଫରୁ ଆଗାମୀ ଭାରତୀୟ ବନ୍ଦରରେ ଯେଉଁ ଶ୍ରମିକମାନଙ୍କ ପ୍ରତି ଅବହେଳା ହେଉଛି ବା ନିର୍ଯାତିତ ହେଉଛନ୍ତି, ସେଥିପାଇଁ ଲଢ଼େଇର କ'ଣ ପ୍ରାରମ୍ଭ ଇଏ ତ ବନ୍ଦର ମଜଦୁର ସଂଘ ଯେଉଁ ସହମ ଯୋଗୁଁ ଆଫିଲିଏଟେଡ଼ ୟୁନିୟନ୍ ଅଛି, ତା'ର ସାଧାରଣ ସମ୍ପାଦକ ନିଯୁକ୍ତି ଦିଆଗଲା। ତେବେ ପାରାଦୀପରେ ଥିବା ଶ୍ରମିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ପାରାଦୀପରୁ ଦିଲ୍ଲୀ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବେ ବୋଲି ନୂତନ କରି ନିଯୁକ୍ତି ପାଇଥିବା ସାଧାରଣ ସମ୍ପାଦକ ଶ୍ରୀକାନ୍ତ ରାୟ ପ୍ରକାଶ କରିଛନ୍ତି। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।